Good morning everyone. ଆଜି ମେ ମାସ 18 ତାରିଖ, ଶନିବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଥିବା ପାଣିପାଗ ବିଭାଗ କହିଛି। ଏହି ସମୟରେ ତାମିଲନାଡୁ, କେରଳ ଓ ଦକ୍ଷିଣ ପୂର୍ବ କର୍ଣ୍ଣାଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଡକ୍ଟର ନରେଶ କୁମାର କହିଛନ୍ତି, ଏପ୍ରିଲ ଠାରୁ ବିଗତ କିଛି ଦିନ ହେବ ଉତ୍ତର ପଶ୍ଚିମ ଭାରତକୁ ପଶ୍ଚିମା ଝଡ଼ ପ୍ରଭାବିତ କରିବାରେ ଲାଗିଛି। ଏଥିପାଇଁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ହୋଇଛି। ଅନ୍ୟପକ୍ଷରେ ଡକ୍ଟର ନରେଶ କୁମାର ଦକ୍ଷିଣ ରାଜ୍ୟଗୁଡ଼ିକର ପାଣିପାଗ ସ୍ଥିତିକୁ ଆକଳନ କରିଛନ୍ତି। ତାଙ୍କ କହିବା କଥା, ତାମିଲନାଡୁ, କେରଳ ଓ ଦକ୍ଷିଣ କର୍ଣ୍ଣାଟକରେ ଆସନ୍ତା 5 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦ୍ୱାରା ଝିଅମାନଙ୍କ ପାଇଁ ଏକ ଯୋଜନା ରହିଛି, ଯାହାର ନାମ ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ ଗାଁର ଝିଅଙ୍କୁ 5000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାରେ ବିଶେଷ କରି ଛାତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ମାସ ଯାଏଁ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଯିବ। ଏଭଳି ଭାବରେ ସେମାନେ ପ୍ରତିବର୍ଷ 5000 ଟଙ୍କା ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଛାତ୍ରୀ ଜଣକ 60 ପ୍ରତିଶତରୁ ଅଧିକ ମାର୍କ ଆଣିଥିବା ଜରୁରୀ। ତେବେ ସବୁ ବର୍ଗର ଛାତ୍ରୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆଧାର କାର୍ଡ, ଜାତି ପ୍ରମାଣପତ୍ର, ଦଶମ ଶ୍ରେଣୀ ମାର୍କସିଟ୍, ଠିକଣା ପ୍ରମାଣପତ୍ର, କଲେଜ I card, email ID ସହ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ତା ସହିତ ପାନ୍ କାର୍ଡ ଓ ବ୍ୟାଙ୍କ ପାସବୁକ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ୟୁନିୟନ ପବ୍ଲିକ ସର୍ଭିସ କମିଶନ ୟୁପିଏସସିରେ ନିଯୁକ୍ତି ବାହାରିଲା। ୟୁପିଏସସିର ମିଳିତ ପ୍ରତିରକ୍ଷା ସେବା ପରୀକ୍ଷା 2, ସିଡିଏସ 2 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଯୋଗ୍ୟ ପ୍ରାର୍ଥୀମାନେ ୱାନ୍ ଟାଇମ୍ ରେଜିଷ୍ଟର ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ ମାଧ୍ୟମରେ ଏହି ଆବେଦନ ହେବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ମୋଟ 459ଟି ପଦବୀ ପାଇଁ ଏହି ଆବେଦନ ଚାଲିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସସିର ଅଫିସିଆଲ ୱେବସାଇଟ upsc.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ UPSC CDS 2 notification out for over 450 posts notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଅନଲାଇନ ଆବେଦନ ଆରମ୍ଭ 16 ମେ 2024, ଅନଲାଇନ ଆବେଦନ ଶେଷ 4 ଜୁନ 2024। ପରବର୍ତ୍ତୀ ଖବର, ସରକାର 2019ରେ ସିଏମ ଲାଡଲି ବହେନ ଯୋଜନା ଆରମ୍ଭ କରିଥିଲେ। ଗରିବ ଏବଂ ମଧ୍ୟବିତ୍ତ ଝିଅମାନଙ୍କୁ ଶିକ୍ଷା ଏବଂ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ହିତାଧିକାରୀଙ୍କ ପାଇଁ ସରକାର ଏକ ବଡ଼ ଖୁସି ଖବର ଦେଇପାରନ୍ତି। ଏହି ଯୋଜନା ପରିମାଣ 3000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଦ୍ୱାଦଶ କିସ୍ତିର ପରିମାଣ ସରକାର ହିତାଧିକାରୀଙ୍କ ଆକାଉଣ୍ଟକୁ ମେ 4ରେ ପଠାଇଥିଲେ। ଏହି 12ତମ କିସ୍ତି କେବେ ପଠାଯିବ, ଏହାର ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ଜୁନ 10 ସୁଦ୍ଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଚର୍ଚ୍ଚା ହେଉଛି। ଏହି ସରକାରୀ ଯୋଜନାରେ 1.29 କୋଟି ମହିଳା ଉପକୃତ ହୋଇଛନ୍ତି। ଲାଡଲି ବହେନ ଯୋଜନାରେ ସରକାର ଆକାଉଣ୍ଟକୁ ମାସିକ 1250 ଟଙ୍କା ପଠାଉଛନ୍ତି ଏବଂ ଏହାକୁ ମାସିକ 3000 ଟଙ୍କାକୁ ବୃଦ୍ଧି କରାଯିବ। ଯଦି ଆପଣ ଲାଡଲି ବେହେନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଆବେଦନ ପତ୍ର ପୂରଣ କରି ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ହେବ। ଏହା ସହିତ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ସଂଲଗ୍ନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମେ ମାସ ଶେଷରେ ଏକ ପ୍ରଳୟଙ୍କାରୀ ବାତ୍ୟା ଦେଖିପାରେ ଭାରତ। ଚଳିତ ମାସର ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ଘୂର୍ଣ୍ଣିବଳୟକୁ ନେଇ ଗ୍ଲୋବାଲ ଏଜେନ୍ସି ତରଫରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ପାଇଁ ଏହାର ପ୍ରଭାବ କିପରି ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ଆସନ୍ତା 23 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଏକ ନିମ୍ନ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ମେ 24 ତାରିଖରୁ 30 ତାରିଖ ମଧ୍ୟରେ ତୀବ୍ର ହେବା ନେଇ ମଧ୍ୟ ଆକଳନ କରାଯାଉଛି। ରିପୋର୍ଟ ଅନୁସାରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଏହି ନିମ୍ନଚାପ ମଡେଲ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେଇପାରେ। ତେବେ ଏହି ବାତ୍ୟାର ନାମ ରେମାଲ ରଖାଯାଇଥିବା ବେଳେ ଏହା ଖୁବ୍ ପ୍ରଳୟଙ୍କାରୀ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆସିଲା ପିଜି ପ୍ରବେଶିକା। ପ୍ରବେଶିକା ପରୀକ୍ଷାର ତାରିଖ। ଉଚ୍ଚଶିକ୍ଷା ବିଭାଗ ତରଫରୁ ପିଜି ଆଡମିସନ କରିବା ପାଇଁ ପ୍ରବେଶିକା ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଆସନ୍ତା ମେ 18 ତାରିଖରୁ ପିଜି ଆଡମିସନ ପାଇଁ ଅନଲାଇନରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମେ 27 ତାରିଖ ପର୍ଯ୍ୟନ୍ତ ଅନଲାଇନ ଫର୍ମ ପୂରଣର ଶେଷ ତାରିଖ ରଖାଯାଇଛି। ଏହାପରେ ଜୁନ 22 ତାରିଖ ଦିନ 11ଟା ପରଠାରୁ ୱେବସାଇଟରେ ହଲ୍ ଟିକେଟ ଉପଲବ୍ଧ ହେବ। ଜୁଲାଇ 3 ତାରିଖରୁ ଜୁଲାଇ 14 ତାରିଖ ଭିତରେ ବିଭିନ୍ନ ବିଷୟର ପିଜି ପ୍ରବେଶିକା ପରୀକ୍ଷା ହେବ। ଏହାପରେ ବିଭିନ୍ନ ବିଷୟର ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି।